ଆସୁଛି, ଅନେକ କଳାକାର ଚାଲି ଯାଉଛନ୍ତି, ଏଇଟା ବହୁତ ବଡ଼ ଶକ୍ତ ଧକ୍କା ଆମ ଇଣ୍ଡଷ୍ଟ୍ରି ପାଇଁ, ଏଥିରେ କୌଣସି ସନ୍ଦେହ ନାହିଁ। ଡିପ୍ରେସନ୍ ତାଙ୍କ ମନରେ କିଛି ନଥିଲା, ମୁଁ ତାଙ୍କ ସହିତ କିଛି ନହେଲେ ବି ପ୍ରତି ଦୁଇ ଦିନରେ ଥରେ, ଦିନକେ ଥରେ, ଦିନେ ଛଡ଼ା ଦିନେ ଆମେ ଦେଖା ହଉ, ଚା ପାନ ଖାଇବୁ, ବସିବୁ, ସେ ମୋ ସହିତ କିଛି ସେୟାର କରିବେ, ମୁଁ ତାଙ୍କ ସହିତ କିଛି ସେୟାର କରିବି, ଏମିତି କରୁ। ସବୁବେଳେ ମୋତେ କହିବେ, ନୀଳରେ ତୁ ଯେଉଁଠି ଅଛୁ ନୀଳ ଆସେ, ମୋତେ ଫୋନ୍ଟା କରିବେ, ମୁଁ ଏଇଠି ବସିଛି, ସେଇଠି ଅଛି, ଆସେ ଆମେ ବସୁ, କଥାବାର୍ତ୍ତା ହଉ। ଯଦି ଡିପ୍ରେସନ୍ ଗୋଟେ ଲୋକର ଥାଆନ୍ତା, ମୋ ସହିତ ସବୁ ସେ ସେୟାର କରନ୍ତି, ଏ କଥାଟା ସେୟାର କରିନଥାନ୍ତେ କି, କିନ୍ତୁ କେବେ ବି କୌଣସି କଥା ମୋ ସହିତ ଏ ବାବଦରେ କିଛି ନା କିଛି ଡିପ୍ରେସନ୍ ଅଛି କ'ଣ ଅଛି କିଛି ସେୟାର କରିନାହାନ୍ତି।